1809 ମସିହା ଜାନୁଆରୀ 23 ସମ୍ବଲପୁର ସହରଠାରୁ 21 ମାଇଲ ଦୂରଖିଣ୍ଡା ଗାଁରେ ଜନ୍ମ ନେଇଥିଲା ଏକ ଯୋଗଜନ୍ମା ସନ୍ତାନ। ଚୌହାନ ରାଜବଂଶର ଧରମ ସିଂ ଓ ରେବତୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲା ଏକ ପୁତ୍ର ସନ୍ତାନ, ଯିଏ ପରବର୍ତ୍ତୀ ସମୟରେ ବୀର ସୁରେନ୍ଦ୍ର ସାଏ ନାଁରେ ପରିଚିତ ହୋଇଥିଲେ। ପିତା ଧରମ ସିଂଙ୍କ ମୃତ୍ୟୁ ପରେ କାକା ବଳରାମ ସିଂଙ୍କ ତତ୍ତ୍ୱାବଧାନରେ ଘୋଡ଼ାଚଢ଼ା, ଖଣ୍ଡା ଓ ତୀରଚାଳନା ସମେତ ଅନ୍ୟାନ୍ୟ ପ୍ରଶିକ୍ଷଣ ନେଇଥିଲେ ସୁରେନ୍ଦ୍ର। ଗାଙ୍ଗପୁର ରାଜ୍ୟର ହାତୀବାରୀ ଜମିଦାରୀଙ୍କ କନ୍ୟା ସୁବର୍ଣ୍ଣ କୁମାରୀଙ୍କୁ ସେ ବିବାହ କରିଥିଲେ। ସୁରେନ୍ଦ୍ର ସାଇଙ୍କର ଗୋଟିଏ ପୁଅ ମିତ୍ରଭାନୁ ଓ ଗୋଟିଏ କନ୍ୟା ଥିଲେ। ଅଠରଶହ 1827 ମସିହାରେ ସମ୍ବଲପୁରର ରାଜା ମହାରାଜା ସାଏ ଅପୁତ୍ରିକ ହୋଇ ମୃତ୍ୟୁବରଣ କରିବା ପରେ ଇଂରେଜ ସରକାର ନିଜ ହାତକୁ କ୍ଷମତା ନେଲେ। ରାଜାଙ୍କ ମୃତ୍ୟୁ ପରେ ସମ୍ବଲପୁର ରାଜବଂଶର ସୁରେନ୍ଦ୍ର ସାଏ ରାଜଗାଦୀ ଲାଭ କରିବା କଥା, କିନ୍ତୁ ଇଂରେଜ ସରକାର ବିଧବା ରାଣୀ ମୋହନ କୁମାରୀଙ୍କ ହାତରେ ଶାସନ ଦାୟିତ୍ୱ ଦେଇଥିଲେ। ଏହାକୁ ବିରୋଧ କରି ବିଦ୍ରୋହର ନେତୃତ୍ୱ ନେଇଥିଲେ ବଳରାମ ସାଏ ଓ ସୁରେନ୍ଦ୍ର ସାଏ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭାରତୀୟ ସ୍ୱାଧୀନତା ଇତିହାସରେ ଯେଉଁ ପ୍ରକାର ମାନ୍ୟତା ମିଳିବା କଥା ତାହା ଆଜି ସୁଦ୍ଧା ମିଳିନାହିଁ। ତାଙ୍କ ଜନ୍ମମାଟିକୁ ଐତିହ୍ୟ ଗ୍ରାମ ଘୋଷଣା କରାଯିବା ସହିତ ଭିତ୍ତିଭୂମିର ବିକାଶ କରାଯିବା ନେଇ ବିଭିନ୍ନ ସମୟରେ ଦାବି ହୋଇଆସୁଛି। ସୁରେନ୍ଦ୍ର ସାଇଙ୍କ ସ୍ମୃତିରେ ନିର୍ମିତ ହୋଇଥିବା ଶହୀଦ ସ୍ମୃତିସ୍ତମ୍ଭ ଏବେ ଅବହେଳିତ। ଖିଣ୍ଡା ଗ୍ରାମରେ ଚୌହାନ ବଂଶର ସ୍ମାରକୀ ଭାବେ ଥିବା ରାଧାକୃଷ୍ଣ ମନ୍ଦିର ଏବେ ଜରାଜୀର୍ଣ୍ଣ। 2011 ଫେବୃଆରୀ 20 ତାରିଖରେ ତତ୍କାଳୀନ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଏହାକୁ ସଂରକ୍ଷିତ ସ୍ମାରକୀ ଭାବେ ଘୋଷଣା କରିଥିଲେ, ମାତ୍ର ଏହା କେବଳ ଘୋଷଣାରେ ରହିଯାଇଛି। କାରୁକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିର 1941 ମସିହାରେ ସୁରେନ୍ଦ୍ର ସାଏଙ୍କ ବଂଶଜ କୁଳବଧୁ ରମା କୁମାରୀ ସାଏ ନିର୍ମାଣ କରିଥିଲେ। ମନ୍ଦିରଟି ଏବେ ଅବ୍ୟବହୃତ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ସୁରେନ୍ଦ୍ର ସାଏ ଜନ୍ମ ହୋଇଛନ୍, ଲେକିନ୍ ସରକାରଙ୍କର କୌଣସି ଏଠି ଆନ୍ତରିକତା ନାହିଁ। ଆମେ ସୁରେନ୍ଦ୍ର ସାଏ ଯେନ୍ ଜନ୍ମଦିବସଟା ଫେର୍ ପାଳନ କରୁଛୁ ଆଜ୍ଞା, ମାଗି ଯାଚିକିରି ଆମେ ପାଳନ କରୁଛୁ। ମୁଁ ସେତିକି ଗୋଟେ ୱାର୍କିଂ ପ୍ରେସିଡେଣ୍ଟ ଆଜ୍ଞା, ଯେ ବହୁତ ତକଲିଫ ଆଜ୍ଞା। ସରକାର ସବୁବେଳେ କହୁଛନ୍ ଏଇଟା ସରକାରୀ ସ୍ତରରେ ପାଳନ ହେବା, କଟକରେ ଯେନ୍ତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିବସ ପାଳନ ହେଉଛି ସେନ୍ତା କରାହେବା, ଆଜି ଯାକର ନାଇଁ ଆଜ୍ଞା, ବିତିଗଲାନ କମସେ କମ 70 ବରଷ ପଳିଗଲାନ। ବୀର ମାଟି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ଗୋଟେ ଆମର ଅଞ୍ଚଳଟା। ବୀର ମାଟି ଉପରେ ଆମର ମୁଖ୍ୟମନ୍ତ୍ରୀ ବିଗତ ଦିନ ଘୋଷଣା କରିଛନ୍ତି ଯେ ଶହୀଦଙ୍କର ଜନ୍ମପୀଠକୁ ଆଦର୍ଶ ଗ୍ରାମ କରିବାର ରୂପେ, ଆଦର୍ଶ ଗ୍ରାମ ହେଲେ ଆମର ଅଞ୍ଚଳଟା ଉନ୍ନତି ପଥେ ଯିବା। ଲୋକମାନେ 2-3 ଥର ବିସ୍ଥାପିତ ହୋଇସାରିଲେନ, ଥରେ ହୀରାକୁଦ ଡ୍ୟାମ୍ରେ ବିସ୍ଥାପିତ ହୋଇଥିଲେ, ଦ୍ୱିତୀୟ ଥର ତଲାବରା 1ରେ, ତୃତୀୟ ଥର ତଲାବରା 2-3 ବିସ୍ଥାପିତ ହେଲେନ, ଲେକିନ୍ ଲୋକଙ୍କୁ ଉଚିତ ନ୍ୟାୟ ନାହିଁ ମିଳିବାର। ହୀରାକୁଦ ଜଳଭଣ୍ଡାର ଯୋଜନାରେ ଖିଣ୍ଡା ଗ୍ରାମର ଅଧାରୁ ଅଧିକ ଜଳମଗ୍ନ ହୋଇଯାଇଛି। ସେତେବେଳେ ଏହି ମନ୍ଦିରର ପୂଜା ପାଉଥିବା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ରମାକୁମାରୀ ପୁରୀ ନେଇଯାଇଥିଲେ। ମନ୍ଦିର ବାବଦକୁ ସେତେବେଳେ ରମାକୁମାରୀଙ୍କୁ 22,000 ଟଙ୍କା ମିଳିଥିଲା। ଜଳଭଣ୍ଡାରରେ ବୁଡ଼ି ଯାଇଥିଲେ ମଧ୍ୟ ମନ୍ଦିରର ଚୂଳ ଏବେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳେ। ସୁରେନ୍ଦ୍ର ସାଏଙ୍କ ଏନ୍ତୁଡ଼ିଶାଳକୁ ବୀର ସୁରେନ୍ଦ୍ର ସାଏ ସ୍ମୃତି ଭବନ ଭାବେ ନାମିତ କରାଯାଇଛି। ତେବେ ଏଠାରେ ଏକ ସଂଗ୍ରହାଳୟ କରାଗଲେ ଛାତ୍ରଛାତ୍ରୀ, ଗବେଷକ ଏବଂ ଐତିହାସିକମାନେ ଏଠାକୁ ଆସି ସୁରେନ୍ଦ୍ର ସାଏଙ୍କ ସମ୍ପର୍କରେ ଅଧିକ ଜାଣିପାରିବେ। ସମ୍ବଲପୁର ରେଙ୍ଗାଲିରୁ ସୁବ୍ରତ ପାଣିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।